ଜୟ ସୀତାରାମ। ଗୋଟେ ବଡ଼ ଦୋକାନ ଥିଲା, ଯେଉଁ ଦୋକାନରେ ସକାଳୁ ଉଠିଲେ ବହୁତ ଭିଡ଼ ଲାଗେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ଭିଡ଼, ଏତେ ଭିଡ଼ ସେଠି। ସେ ଦୋକାନର ଯେଉଁ କର୍ମଚାରୀମାନେ କୁ ଟିକିଏ ମାନେ ମିନିଟିଏ ବି ମାନେ ରେଷ୍ଟ ମିଳେନି, ଏତେ ଭିଡ଼ ଲାଗୁଥିଲା ସେ ଦୋକାନରେ। ବହୁତ ଲୋକ ଆସନ୍ତି, ଖାଆନ୍ତି, ପିଅନ୍ତି, ପଇସା ଦେଇ ଯାଆନ୍ତି। କିନ୍ତୁ ତା ଭିତରେ ଜଣେ ଲୋକ ଏମିତି ଥିଲା ଯିଏକି ଖାଇବା ପାଇଁ ଆସେ, କିନ୍ତୁ ବିନା ପଇସା ଦେବାରେ ସେ ସେଠୁ ପଳାଏ। ଏମିତି ଦିନେ କ'ଣ ହେଇଛି ନା, ଗୋଟେ ଲୋକ ତାକୁ ମାର୍କ କଲା ଯେ ଇଏ ଗୋଟେ ଲୋକ ଆସୁଛି, ଏଠୁ ଖାଇକି ପିଇକି ପଳାଉଛି, ପଇସା ପତ୍ର କିଛି ଦେଉନାହିଁ। ସେ ଆସିକି ସେ ହୋଟେଲର ମାଲିକକୁ କହିଲା, ଭାଇ, ତମେ ସଜାଗ ରୁହ, ଏ ଭିଡ଼ ଭିତରେ ଜଣେ ଲୋକ ଏମିତି ଆସୁଛି ଯିଏକି ପଇସା ପତ୍ର ଦେଉନି, ପଳାଉଛି ଚୁପଚାପ କି, ତମର ତ କ୍ଷତି ହେଉଛି ନା। ସେ ତାର ଭଲ ଭଲ ଉଦ୍ଦେଶ୍ୟରେ ଚିନ୍ତା କରି ତାକୁ ଏକଥା କହିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ହୋଟେଲ ମାଲିକର ଉତ୍ତର କ'ଣ ଥିଲା। କହିଲା, ଭାଇ, ଆପଣ ପ୍ରଥମ ବ୍ୟକ୍ତି ନୁହେଁ ଯିଏକି ଏଇ କଥାଟାକୁ ମୋତେ କହୁଛନ୍ତି। ମୁଁ ୟା ପୂର୍ବରୁ ବି ଏଇଭଳିଆ ଜିନିଷ ବହୁତ ଲୋକ ମୋତେ ଆସି କହିଛନ୍ତି। ମୁଁ ଏ ଜିନିଷଟି ଶୁଣିଛି, କିନ୍ତୁ ମୁଁ ସେ ଜିନିଷରେ କିଛି ରିଆକ୍ଟ କରେ ନାହିଁ। ଇଏ କହିଲେ, କାହିଁକି? ଏତେ ଲୋକ ଖାଉଛନ୍ତି, ପଇସା ଦେଉଛନ୍ତି, ଆପଣ କ'ଣ ମାନେ ଏତେ ଖାମଖିଆଲି ଯେ ପଇସା ପ୍ରତି ଧ୍ୟାନ ଦେଉନାହାନ୍ତି? ସେ କହିଲା, ନା, ସେ ଲୋକ ଯିଏ ପ୍ରତିଦିନ ଏ ଲୋକ ଗହଳି ଭିତରେ ଆସିକି ମୋ ପାଖରୁ ଖାଇଦେଇ ଯାଉଛି, ସେ ଲୋକକୁ ଦିନେ ମୁଁ ପିଛା କଲି। ଦେଖିଲି ସେ କ'ଣ କରୁଛି ନା, ସେ ଆଗ ଟ୍ରାଫିକରେ ଯାଇକି ଭିକ ମାଗେ। ତାର ସକାଳ ସମୟରେ ଏଠି ଆସିକି ଏ ଲୋକ ଭିଡ଼ ଭିତରେ ଖାଇଦେଇକି ପଳାଏ। ଦ୍ୱିପହର ସମୟରେ ଆସିକି ସେ ଲୋକ ଭିଡ଼ ଭିତରେ ଖାଇଦେଇକି ପଳାଏ। ସନ୍ଧ୍ୟାବେଳେ ବି କାଁ ଭାଁ କ୍ୱଚିତ୍ ଯଦି କେଉଁଠି ଖାଇବା ନ ମିଳିଥିବ ତାକୁ, ସେ ଆସି ଏଠି ଖାଇଦେଇକି ପଳାଏ। ମୁଁ ଦେଖିଲି ଯେ ସିଏ ସେଠି ଲୋକଙ୍କୁ ଜାଗ୍ରତ କରାଉଛି ଯେ ଏହି ଗଳିରେ ଗୋଟେ ବଡ଼ ହୋଟେଲ ଅଛି, ସେଇ ହୋଟେଲକୁ ଯାଆନ୍ତୁ, ସେଇଠି ତୁମକୁ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ମିଳିବ। ତା ସହିତ ସେ ଠାକୁରଙ୍କୁ ବି ପ୍ରାର୍ଥନା କରେ, ହେ ପ୍ରଭୁ ରାମ, ସେ ଦୋକାନରେ ଏତେ ଭିଡ଼ କରା, ଏତେ ଭିଡ଼ କରା ଯେ ମୁଁ ଖାଇଦେଇ ଆସିଲେ ସେ ଯେମିତି ମୋତେ ନ ଜାଣିପାରୁ। ତେଣୁକରି ଆପଣ ଭାବନ୍ତୁ ଯେ ମଣିଷ ଭିତରେ କିଛି ନା କିଛି ଜିନିଷ ଅଛି ଯେଉଁଟା ଆପଣ ଦେଖିପାରୁନାହାନ୍ତି କି ଆପଣଙ୍କ ଅଦେଖା ସତ୍ତ୍ୱେ ବି ସେ ଆପଣଙ୍କର କୌଣସି ନା କୌଣସି ଗୋଟେ ଭଲ କର୍ମ କରିଦେଉଛି। ଗୋଟେ ଲୋକ ଯଦି ଆପଣଙ୍କ ପାଇଁ ଆଶୀର୍ବାଦଟିଏ ବି ଭିକ୍ଷା କରୁଛି ନା, ତ ଆପଣଙ୍କ ପାଇଁ ବହୁତ ଜରୁରୀ ହେଇପାରେ। ସେ ସିଧାସଳଖ ଆପଣଙ୍କର କ୍ଷତି କରୁଥିବ, କିନ୍ତୁ ଆପଣଙ୍କ ବିଷୟରେ ଯଦି ସେ ଭଲ ଚିନ୍ତା କରୁଛି, ତାହେଲେ ସେ ଭଲ ଚିନ୍ତାଟା କରୁଥିବା ଲୋକଟି ଭବିଷ୍ୟତରେ କୌଣସି ନା କୌଣସି ମାଧ୍ୟମରେ ଏଇ ଯେଉଁ ଭିଡ଼ ଜୁଟେଇବାର କାରଣ ହେଉଛି ସେ ଭିକାରୀ। ସେ ମାଲିକ କହିଲା ଯେ ଏଇ ଯେଉଁ ଭିଡ଼ ହେଉଛି ନା, ଏ ଭିଡ଼ ମୋ ପାଇଁ ହେଉନି, ଏ ଭିଡ଼ ସିଏ ଡାକୁଥିବା ଠାକୁରଙ୍କ ପାଇଁ ହେଉଛି। ସିଏ ଡାକୁଥିବା, ସେ ଲୋକଙ୍କୁ ଜାଗ୍ରତ କରୁଥିବା ଲୋକମାନେ ଏଠି ଆସି ଖାଉଛନ୍ତି। ତେଣୁକରି ଇଏ ଗୋଟେ ଛୋଟିଆ ଜିନିଷ, ଆଉ ଏଇଭଳିଆ ଦୁନିଆରେ ଆଉ ଏଇଭଳିଆ ସମାଜ ଭିତରେ ଆମେ ବଞ୍ଚୁଛନ୍ତି। ତେଣୁକରି ସବୁବେଳେ ଭାବି ଚାଲନ୍ତୁ ଯେ ଆପଣଙ୍କର ବିଷୟରେ କିମ୍ବା ଆପଣଙ୍କର ସାମ୍ନାରେ ଯିଏ ଛୋଟିଆ କ୍ଷତିଟିଏ କରୁଛି, ସେ ମେ ବି ଆପଣଙ୍କ ପଛପଟରେ ବହୁତ ବଡ଼ ଆପଣଙ୍କୁ ଗୋଟେ ଲାଭ କରୁଥିବ। ଜୟ ସୀତାରାମ।